ଆପଣମାନେ ମୁଁ ଜାଣିଛି କହିବେ କ'ଣ ଗୋଟେ ଭିଡ଼ିଓ ବନେଇଛି, ଦେଖିବେନି। ଆପଣମାନେ ଭିଡ଼ିଓ ସ୍କିପ୍ କରିକି କାଟିଦେବେ ମୁଁ ଜାଣିଛି, କିନ୍ତୁ ମୋର ରିକ୍ୱେଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ମୋ ଭିଡ଼ିଓ ତ ମୁଁ କରିନାହିଁ, ଏଇଟା ଭଏସ୍ ଦେଇଛି। ମୋ ଭଏସ୍ଟାକୁ ଶୁଣନ୍ତୁ, ମୁଁ ଯେଉଁଟା କହିଲି କହିବି ସେଇଟା ଠିକ୍ କି ଭୁଲ କହିବି କ'ଣ ଭିଡ଼ିଓରେ ଆପଣମାନେ କହିବେ, ଆଉ କମେଣ୍ଟରେ ବି କହିବେ ମୁଁ ଯାହା କହିଲି ପରଫେକ୍ଟ କି ପରଫେକ୍ଟ ନୁହଁ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଇ ଇଲେଭେନ୍ ସାର୍କଲ୍ ଓପନ୍ କଲି, ଆଉ ମୁଁ ବର୍ତ୍ତମାନ କାଲି ଜିତିଥିଲି 49 ଟଙ୍କା। ଆପଣମାନେ ବି ଯଦି ଟିମ୍ କେବେ କରୁଥିବେ, ନିଶ୍ଚିତ ସେଇ 49 ଟଙ୍କା ଆପଣମାନଙ୍କ ପାଖକୁ ଫେରୁଥିବ। ଯଦି ନ ନାହିଁ, ଆପଣମାନେ ପୁରା ଲସ୍ ହେଉଥିବେ। ଏଇଟା କମ୍ପଲସରି। ମୋତେ ଲାଗୁଛି ଡ୍ରିମ୍ ଇଲେଭେନ୍ ହଉ, ମାଇ ଇଲେଭେନ୍ ସାର୍କଲ୍ ହଉ, ସ୍କାମ୍ କରୁଛି। ଆଉ ଯେଉଁ ଆମ ଓଡ଼ିଶାର ଯେଉଁ ଆଡ଼ଭର୍ଟାଇଜ୍ ହେଉଛି କି 2ଟା 3ଟା ମିଳିଲେଣି ପିଲାଙ୍କୁ, ଆକ୍ଚୁଆଲି ସେମାନେ ମୋବାଇଲରେ ଦେଖାଉଛନ୍ତି, ଆକ୍ଚୁଆଲି ତାଙ୍କ ପାଖକୁ କ୍ୟାସ୍ ଆସିଲା କି ନାହିଁ ସେମିତି କୌଣସି ନ୍ୟୁଜ୍ ବାଲା ଦେଖୁନାହାନ୍ତି। ମୋ ତରଫରୁ ମୁଁ ଆପଣମାନଙ୍କୁ କହିବି କି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ କହିବି କି ମରିଚିକା ପିଛାରେ ଧାଇଁବା ଯା, ମାଇ ଇଲେଭେନ୍ ହଉ କି ଡ୍ରିମ୍ ଇଲେଭେନ୍ରେ 3 କୋଟି ଆଉ ଥାର ଜିତିବା ଆଶା ହିଁ ଆମର ସେଇଆ। ଆପଣମାନେ ବି କମେଣ୍ଟରେ କହିପାରିବେ ମୁଁ ଯାହା କହିଲି ଠିକ୍ କି ନାହିଁ। କିନ୍ତୁ ମୁଁ ବି ଆଶା କରିକି ଲଗେଇଛି, ମୋର ବି ପାଖାପାଖି 500-700 ଟଙ୍କା ଲସ୍ ହେଲାଣି। ଆଉ ମୋ ଫ୍ରେଣ୍ଡ ସର୍କଲ୍ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କ ଲସ୍। କୋଟିଏରେ ଗୋଟିଏ ଯେମିତି କହୁଛନ୍ତି, କୋଟିଏ ତ ନୁହଁ, ପାଖାପାଖି ବୋଧେ ମୋତେ ଲାଗୁଛି 29 ଲକ୍ଷ, 2 କୋଟି 4 କୋଟି ଲୋକ ବୋଧେ ଡେଲି ଖେଳୁଛନ୍ତି ଡ୍ରିମ୍ ଇଲେଭେନ୍ ମାଇ ଇଲେଭେନ୍ ମିଶାଇକି। କିଏ କାଁ ଭାଁ ଜିତୁଛି, ସେ ବି ସତ କି ମିଛ କିଛି ପ୍ରୁଭ୍ ଆମ କତିରେ ନାହିଁ ହେଲା। ଆଉ ସେକେଣ୍ଡ କଥା ହେଲା, ନ୍ୟୁଜ୍ ବାଲା ଯେଉଁ ବଡ଼ ଧରଣର ଆଡ଼ଭର୍ଟାଇଜ୍ ଗୋଟେ କରୁଛନ୍ତି କି ଇଏ ଜିତିଗଲା, ସିଏ ଜିତିଗଲା, ସିଏ ଜିତିଗଲା, କିନ୍ତୁ ଆକ୍ଚୁଆଲି ପଇସାଟା ଆସିଲା କି ନାହିଁ ସେଟାର ବି କନଫର୍ମ କରନ୍ତୁ। କେଉଁ ବ୍ୟାଙ୍କକୁ ଆସିଲା, କେତେ ଟଙ୍କା ଆସିଲା, କିଛି ବି ସେମିତି କନଫର୍ମ ନାହିଁ। କିନ୍ତୁ ଆମେ ଭକୁଆ ସବୁ, ଯେଉଁଟାକି ଆମେ ଦେଖିଦେଲେ ହେ ସିଏ ଜିତିଗଲା, କାକଟପୁରରେ ଗୋଟେ ଛୁଆ ଜିତିଗଲା, ଯାଜପୁରରେ ଗୋଟେ ଛୁଆ ଜିତିଗଲା, କେଉଁଝରରେ ଗୋଟେ ଛୁଆ ଜିତିଗଲା, ଆମେ ଲଗାଉଛନ୍ତି। ମୁଁ ଦୟା କରିକି ସମସ୍ତଙ୍କୁ କହିବି, ଯେଉଁ 49 ଟଙ୍କା ଲେଖା ଲଗାଉଛନ୍ତି, ସେଇ 49 ଟଙ୍କା ଆପଣଙ୍କ ପକେଟରେ ରଖନ୍ତୁ। ଆପଣଙ୍କର ଦେହ ଯଦି ଖରାପ ହେଉଛି ବା ହେଉଛି, ମେଡ଼ିସିନ ଖର୍ଚ୍ଚ ଲାଗିବ। ନଚେତ 49 ଟଙ୍କାରେ ପାଖାପାଖି ମୋ ମତରେ 2 ଜଣ ଯଦି ଗୋଟେ ପରିବାର ରହୁଛନ୍ତି, ପରିବା ନେଇକି ଗୋଟିଏ ମିଲ୍, 2ଟା ମିଲ୍ ବି, ଗାଁ ଗହଳିରେ 2ଟା ମିଲ୍ ବି ପରିବା ନେଇକି ଗୋଟେ ତରକାରୀ ହେଇପାରିବ ହେଲା। କିନ୍ତୁ ମୋ କଥାଟା ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ, ତାହେଲେ ଆପଣମାନେ କହିବେ। ତ ମୁଁ ଆଜିଠୁ ଶପଥ ନେଉଛି ଆଉ ଖେଳିବିନି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଖେଳନ୍ତୁନି। ଇଏ ଗୋଟେ ବିଗ୍, ଗୋଟେ ଇଣ୍ଡିଆର ଗୋଟେ ବିଗ୍ ସ୍କାମ୍, ମାଲାମାଲ ହେଉଛନ୍ତି କମ୍ପାନୀ। ଯଦି ବି ଜିତୁଛନ୍ତି, ସେ କାଁ ଭାଁ ଛାଡ଼ି ଦେଉଛନ୍ତି ଗୋଟେ 2ଟା ପିଲାଙ୍କୁ, ଯଦି ବି ପର୍ ଡେ ଗୋଟେ ପିଲାକୁ ହେଉ। ଯଦି ଗୋଟେ କମ୍ପାନୀ 500 କରୋଡ଼ ଇନକମ୍ କରୁଛି ପର୍ ଡେ, ହଁ 1 କୋଟି, 2 କୋଟି, 3 କୋଟି ଦେଇଦେଉଛି, ସେ ବି ସତ୍ୟତା ନାହିଁ ଦେଉଛି କି ନାହିଁ। କିନ୍ତୁ ଆମେମାନେ ଭାବୁଛନ୍ତି ଦେଇଦେଉଛି, ତ କ'ଣ ହେଇଗଲା? ତା'ର ଲସ୍ ହେଇଯାଉଛି କି? ଲସ୍ ଆମମାନଙ୍କର ହେଉଛି। ପର୍ ଡେ ତୁମେ କମ୍ ସେ କମ୍ 100-200 ଲସ୍ କରୁଛ ହେଲା। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଖେଳ ନା ଏ ଜିନିଷ ସବୁ। ଏଇଟା ଗୋଟେ ବିଗ୍ ସ୍କାମ୍ ଆଉ ଆଦତ ବନିଯାଉଛି। ଏଇଟା ଗୋଟେ ଆଦତ ବନିଯାଉଛି, ଯେଉଁଟାକି ଏମିତି ଲସ୍ ହେଉଛି ବାରମ୍ବାର, ଆମର ଆଶା ବଢ଼ିବ ଦିନକୁ ଦିନ। ଆଉ ଯଦି ଆମେ 49 ଟଙ୍କା ପ୍ରଥମ ଲସ୍ କଲେ, ସେଇ 49 ଟଙ୍କାଟା ଭଗବାନଙ୍କୁ ଡାକିବା ସେଇ 49 ଟଙ୍କାଟା କେମିତି ଉଠିବ। ସେଇ 49 ଟଙ୍କାଟା ଉଠିବା ଚକରେ ଫେର ଆମର ଆହୁରି ଲସ୍ ହେଇ ଚାଲିବ। ଏମିତି ନିଶ୍ଚିତ କେଉଁ ଛୁଆ ମୋ ମାନେ ଦେଖେଇଦେବ, ତୁମ ଗାଁ ଗହଳିରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ, କିଏ ଲାଭ ହେଉଛି? କେହି ଗୋଟେ ବି ନୁହଁ। କାଁ ଭାଁ ଲାଭ ଯଦି ହେଉଥିବ। ଖେଳନ୍ତୁ ନାହିଁ, ମୋ ତରଫରୁ ମୁଁ ତୁମକୁ ଜଣାଉଛି। ଆଉ ଯଦି ମୋ ଚ୍ୟାନେଲ୍କୁ କେହି ଆସୁଛ, ପ୍ଲିଜ୍ ବି, ମୋ ଚ୍ୟାନେଲ୍ଟା ଛୋଟ ଅଛି, ହଁ ୟୁଟ୍ୟୁବରେ ମାତ, ସେଇଥିରେ କ୍ୟାରିୟର୍ ଅଛି। ଧୀରେ ଧୀରେ ଭିଡ଼ିଓ ବନା, ଦେଖିବ ଦିନେ ନା ଦିନେ ଗ୍ରୋଥ୍ ହେବ ଆଉ ଦିନେ ନା ଦିନେ ତୁମର ସକ୍ସେସ୍ ହେବ। କିନ୍ତୁ ଏସବୁ ଜିନିଷ ରାତାରାତି ଯେଉଁଟାକି କୋଟିପତି ହେବା ସ୍ୱପ୍ନ, ଏସବୁ ମିଛ। କେବେ ବି ମଣିଷ ରାତାରାତି କୋଟିପତି ହେଇପାରେନି କି ହେବନି, ଇମ୍ପସିବୁଲ୍ ହେଲା। ଆଉ ପରିଶ୍ରମ କଲେ ମଣିଷ କୋଟିପତି ହେବ। ସେ ହେଉ 5000 ହେଉ କି 2000 ହେଉ କି 1000 ହେଉ, ପରିଶ୍ରମ କଲେ ସେଇ ଦିନେ ନା ଦିନେ ସେଇ ପଇସାଟା ରଖି ସଞ୍ଚୟ କରିକି ବି ଦିନେ ନା ଦିନେ ହଁ ଭଲରେ ସେ ଚଳିପାରିବ। କିନ୍ତୁ କେବେ ବି ରାତାରାତି କୋଟିପତି ସେ କୋଟିଏରେ ଗୋଟିଏ, କୋଟିଏ ବି ନୁହଁ, 50 କୋଟିରେ ଗୋଟେ ଲୋକ ହେଉଛନ୍ତି। ଆଉ ଆମେ ସେଇକୁ ଆଶା କରିକି ଖେଳିବାଟା ହିଁ ବୃଥା। ଆଉ ମୋ କଥାଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୁଁ ବି ଗୋଟେ ରିକ୍ୱେଷ୍ଟ କରୁଛି। ସମସ୍ତଙ୍କ ଲୋଭ ଅଛି ନା, ମୁଁ କହିଲି। ଆଉ ମୁଁ ବି ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସିଛ ମୋ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବଟେ କରିକି ଯାଆନ୍ତୁ ମୋ ଚ୍ୟାନେଲକୁ। ଆଉ ମୋର ବି ବହୁତ ଛୋଟ ଚ୍ୟାନେଲଟେ, ମୋର ବି ସମୟ ହେଉନି। ଆଉ ଆପାତତଃ ସବସ୍କ୍ରାଇବଟେ ହେଲେ ମୁଁ କେଉଁଠିକି ଭିଡ଼ିଓ କରିବାକୁ ଯିବି କି କ'ଣ କରିବି, ମୋର ଇଚ୍ଛା ହିଁ ହେବ ଆହୁରି। ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ଟିକେ ଦୟା କରିକି। ଆଉ ଗୋଟେ କଥା ବି କହୁଛି, ସ୍କାମ୍ର ବି ମୁଁ ପ୍ରୁଫ୍ ଦେଇଦେଉଛି। ଆପଣମାନେ ଯେତେବେଳେ ଖେଳୁଛନ୍ତି, ଗୋଟେ ଗୋଟେ ଟିମ୍ ଦେଖିବେ, ଯେଉଁଟାକି ନୂଆ ପିଲାଟେ ଥିବ, ସେ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଥିବ, ଯେ ଫାର୍ଷ୍ଟ ର୍ୟାଙ୍କରେ ଥିବ, ସେ ଦେଖିବ ସେ ପିଲାଟାକୁ ନେଇଥିବ। ସେ ପରଫର୍ମାନ୍ସ ତାର ଆଜି ଭଲ ଥିବ, କିନ୍ତୁ ସେ ନେଇଥିବ। ଆପଣମାନେ ଗୋଟେ କୁହନ୍ତୁ, ଯେଉଁଟାକି ସେ କ'ଣ ଭଗବାନ ଥିଲା, ସେ ଜାଣି ଦେଇଥିଲା ଏ ପିଲାଟା ଆଜି ଡେବ୍ୟୁ କଲା ଆଉ ଏ ପିଲାଟା ଭଲସେ ଖେଳିବ ବୋଲି? ଆପଣମାନେ କୁହନ୍ତୁ। ଆଉ ବି ଆପଣମାନେ ବି ସେଇଟା ଅନୁଭବ କରିବେ, ଦେଖିବେ ଭଲସେ। ଡେବ୍ୟୁ କଲା ମାନେ ସେ ଛୁଆଟା କେବଳ ମାନେ ସେ ପୁରା ସର୍ବଜ୍ଞ, ଯେଉଁଟାକି ମାନେ ସେ ଜାଣିଥିଲା ପ୍ରଥମରୁ, ଯେଉଁଟାକି ଆଜି ଏ ଡେବ୍ୟୁ କରିଛି, ଆଜି ଏ ଭଲ ଖେଳିବ, ତାକୁ କ୍ୟାପ୍ଟେନ୍ ବି ବନେଇ ଦେଉଛନ୍ତି। ଯେଉଁ ଜାଗାରେ କି ମାନେ କହିବାକୁ ଗଲେ ହଁ ଆମର ଗୋଟେ ଭରସା ଅଛି କି ଆଜି ବିରାଟ କୋହଲି ଖେଳିପାରେ କି କୁନାଲ ପାଣ୍ଡ୍ୟାର ପରଫର୍ମାନ୍ସ ଭଲ ରହୁଛି, ଖେଳିପାରେ। ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି, ପଞ୍ଜାବ ବାଙ୍ଗଲୋର ମୋ ଟିମ୍ ଏଇଟା ଥିଲା। ଦେଖନ୍ତୁ, ମୁଁ ତ ସେଇ କେବଳ ପାଇଲି ଯେଉଁଟାକି 49 ଟଙ୍କା ରିଟର୍ଣ୍ଣ। କିନ୍ତୁ ଦେଖନ୍ତୁ, ମୋର କ'ଣ ଭରସା ଥିଲା, ହଁ ବିରାଟ କୋହଲି ଖେଳିପାରେ, ହେଲା। ଆଉ ସରି, ସେଇଟା ମୋ ଟିମ୍ ନଥିଲା, ମୋର ଏଇଟା ଥିଲା। ହଁ, ଦେଖନ୍ତୁ, ମୁଁ ବି କ୍ୟାପ୍ଟେନ୍ ବନେଇଥିଲି ବିରାଟ କୋହଲିକି ଆଉ ମୋର ଭରସା ଥିଲା ହଁ ଖେଳିପାରେ। କିନ୍ତୁ ଯିଏ ଦେଖିବ ଜିତୁଥିବ ବା ପଏଣ୍ଟ ଅଧିକ ଥିବ, ଦେଖିବ ନୂଆ ପିଲା ଉଠିଥିବ ତାର, ତାକୁ କ୍ୟାପ୍ଟେନ୍ ବନେଇ ଦେଇଥିବ। ସେ ସେଦିନ ଭଲ ଖେଳିଥିବ। ଏଇଟା କ'ଣ ସେ କ'ଣ ସର୍ବଜ୍ଞ ଥିଲା? ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ବିଗ୍ ସ୍କାମ୍। ମୁଁ ରିକ୍ୱେଷ୍ଟ କରୁଛି, ଟୋଟାଲି ଏ ମାୟାରୁ ସବୁ ହଟନ୍ତୁ ଆଉ ଯାହା କାମ କରନ୍ତୁ। ଆଉ ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ପାଠ ପଢ଼ନ୍ତୁ। ଆଉ ଏସବୁ ଧନ୍ଦାରେ ମାତି କିଛି ଲାଭ ନାହିଁ, ଆହୁରି ଲସ୍ ହେବା ଛଡ଼ା ଆଉ କିଛି ଗୋଟେ ଟଙ୍କାରେ ବି ଲାଭ ମିଳିବନି। ମୁଁ ଏଇଟା ଗ୍ୟାରେଣ୍ଟି କହିଦେଉଛି। ବରଂ ଆହୁରି ଘର ବର୍ବାଦ ହେବ, ନିଶାରେ ପଡ଼ିଯିବ, ସମୟ ବର୍ବାଦ ହେବ, ହେଲା।